ଗୋଟିଏ ଗାଁରେ ରିତୁ ନାମକ ଗୋଟିଏ ଝିଅ ତାର ବୁଢ଼ୀ ମା ସହ ରହୁଥିଲା। ରିତୁ ବହୁତ ଗରିବ ଥିଲା। ସେ ପାଖ ଗାଁରେ ଗୋପାଳ ବାବୁ ନାମକ ଜଣେ ଧନୀ ଲୋକ ଘରେ ରହି କାମ କରୁଥିଲା। ରିତୁ କାମ ଧନ୍ଦା କରି ଯାହା ବି ପଇସା ଆଣେ ତାର ବୁଢ଼ୀ ମାର ଔଷଧ ପତ୍ରରେ ଖର୍ଚ୍ଚ ହୋଇଯାଏ। ରିତୁର ବୁଢ଼ୀ ମା ଛୋଟ ବେଳୁ ତାକୁ ପାଳି ପୋଷି ମଣିଷ କରିଥିଲେ। ରିତୁ ଯେବେ ଛୋଟ ଛୁଆ ଥିଲା ସେବେଠୁ ତାର ବାପା ମାଙ୍କର ଦେହାନ୍ତ ହୋଇଯାଇଥିଲା। ସେହି ଦିନ ଠାରୁ ରିତୁର ବୁଢ଼ୀ ମା ରିତୁକୁ ବହୁତ ସ୍ନେହ ଶ୍ରଦ୍ଧାରେ ପାଳିଥିଲା। କିନ୍ତୁ ବୟସ ଅଧିକ ହୋଇଯାଇଥିବାରୁ ରିତୁର ବୁଢ଼ୀ ମା ଆଉ ଚାଲି ବୁଲି ପାରୁନଥିଲେ। ତାଙ୍କୁ ବହୁତ ପ୍ରକାର ରୋଗ ହୋଇଯାଇଥିଲା। କିନ୍ତୁ ରିତୁ ସବୁବେଳେ ଚିନ୍ତାରେ ରହୁଥିଲା, କାରଣ ଗୋପାଳ ବାବୁଙ୍କର ଗୋଟିଏ ପୁଅ ଥିଲା, ତା ନାଁ ଥିଲା ରୋହିତ। ସେ ସବୁବେଳେ ରିତୁକୁ ହଇରାଣ କରୁଥିଲା, କାରଣ ରିତୁ ଦେଖିବାକୁ ବହୁତ ସୁନ୍ଦରୀ ଥିଲା। ରୋହିତ ଯେତେବେଳେ ବି ରିତୁକୁ ଏକୁଟିଆ ଦେଖୁଥିଲା ସେ ତା ସହ ଫ୍ଲଟିଂ କରୁଥିଲା ଓ ତାକୁ ଚିଡ଼ଉଥିଲା। ସେଦିନ ଗୋପାଳ ବାବୁଙ୍କ ଘରେ ସମସ୍ତେ ମନ୍ଦିର ଯାଇଥାନ୍ତି। ଘରେ କେବଳ ରିତୁ ଓ ରୋହିତ ଥିଲା। ରିତୁ ରୋଷେଇ ଘରେ ରୋଷେଇ କରୁଥିଲା। ରିତୁକୁ ରୋଷେଇ ଘରେ ଏକୁଟିଆ କାମ କରୁଥିବାର ଦେଖି ରୋହିତ ତା ପାଖକୁ ଗଲା ଓ କହିଲା, ହାଏ ରିତୁ, ଆଜି କଣ ରୋଷେଇ ଚାଲିଛି? ସାନ ବାବୁ, ଆଜି ମୁଁ ମାଛ ଭଜା କରୁଛି। ହଉ ଠିକ ଅଛି, ଗୋଟିଏ କାମ କର, ମୁଁ ମୋ ରୁମକୁ ଯାଉଛି, ମତେ କପେ ଚାହା ଆଣିକି ଦେ। ଏହା କହି ରୋହିତ ତା ରୁମକୁ ଚାଲିଗଲା। ଏଣେ ରିତୁ ରୋହିତ ପାଇଁ ଚା ବନେଇଲା। କିନ୍ତୁ ରିତୁ ଜାଣିନଥିଲା ରୋହିତ ତାକୁ ନିଜ ରୁମକୁ ଅଲଗା ଉଦ୍ଦେଶ୍ୟରେ ଡାକୁଛି। ରିତୁ ଚାହା ନେଇ ରୋହିତର ରୁମକୁ ଗଲା। ରୋହିତ ରିତୁକୁ ଦେଖି ତାକୁ ଅନାଇ ରହିଲା ଓ କହିଲା, ଆରେ ବା, ଏତେ ଶୀଘ୍ର ଚା କରି ଆଣିଲ, ବହୁତ ଭଲ, ଆଉ ଠିଆ ହେଇ ରହିଲ କାହିଁକି, ମୋ ପାଖକୁ ଆସ। ଏହା କହି ରୋହିତ ରିତୁର ହାତକୁ ଧରି ତାକୁ ଝିଙ୍କି ଆଣିଲା ଓ ତା ସହ ଖରାପ ବ୍ୟବହାର କଲା। ଠିକ ସେହି ସମୟରେ ରୋହିତର ବଡ଼ ଭାଉଜ ଆସି ପହଞ୍ଚିଲେ ଓ ଦେଖିଲେ ରୋହିତ ରିତୁ ସହ ବହୁତ ଖରାପ ବ୍ୟବହାର କରୁଛି। ରୋହିତ ନିଜର ବଡ଼ ଭାଉଜକୁ ଦେଖି ରିତୁକୁ ଛାଡ଼ିଦେଲା। ବିଚରା ରିତୁ କାନ୍ଦି କାନ୍ଦି ରୋଷେଇ ଘରକୁ ପଳାଇଲା। ସେଦିନ ରୋହିତର ଭାଉଜ ରୋହିତକୁ ବହୁତ ଗାଳି ଦେଲେ, କିନ୍ତୁ ରୋହିତ ତାର ଭାଉଜର କଥାକୁ ଖାତିର କଲା ନାହିଁ, ସେଠୁ ପଳାଇ ଆସିଲା। ରୋହିତର ଭାଉଜ କଥାକୁ ନ ବଢାଇ କାହାକୁ କିଛି କହିଲେ ନାହିଁ। ସେଦିନ ରିତୁ ଚିନ୍ତା କଲା ଯେ ସେ ଆଉ ଗୋପାଳ ବାବୁଙ୍କ ଘରେ କାମ କରିବ ନାହିଁ, ତେଣୁ ରିତୁ ନିଜ ଘରକୁ ପଳାଇ ଆସିଲା। ଏମିତି କିଛି ଦିନ ବିତିଗଲା। ଗୋପାଳ ବାବୁ ଦେଖିଲେ ଯେ ରିତୁ ଆଉ ତାଙ୍କ ଘରକୁ କାମ କରିବାକୁ ଆସୁନି, ତେଣୁ ଗୋପାଳ ବାବୁ ନିଜେ ରିତୁ ଘରକୁ ଗଲେ ଓ ରିତୁକୁ ବୁଝାଇ ତାଙ୍କ ସହ ନିଜ ଘରକୁ ଆଣିଲେ। ହେଲେ ରିତୁ ଭୟରେ ରୋହିତର କଥାକୁ ଗୋପାଳ ବାବୁଙ୍କୁ କହିପାରୁନଥିଲା, ତଥାପି ସେ ଗୋପାଳ ବାବୁଙ୍କ କଥା ମାନି ତାଙ୍କ ଘରକୁ ଗଲା। ଏମିତି ଦୁଃଖେ କଷ୍ଟେ ରିତୁର ଜୀବନ ଚାଲିଥାଏ। ସେଦିନ ହଠାତ୍ ରିତୁର ବୁଢ଼ୀ ମାଙ୍କର ଦେହାନ୍ତ ହୋଇଗଲା। ରିତୁ ନିଜର ବୁଢ଼ୀ ମାଙ୍କୁ ହରାଇ ପୁରା ଭାଙ୍ଗି ପଡିଥିଲା, କାରଣ ରିତୁର ବୁଢ଼ୀ ମା ଛଡା ତାର ଆଉ ଏ ଦୁନିଆରେ କେହି ବି ନଥିଲେ। ରିତୁର ଦୁଃଖ ଦେଖି ଗୋପାଳ ବାବୁ ରିତୁକୁ କହିଲେ, ଆଲୋ ମା ରିତୁ, ତୁ ଜମାରୁ ମନ ଦୁଃଖ କରନି, ତୋର କେହି ନାହାନ୍ତି ବୋଲି ଜମାରୁ ଭାବିବୁନି, ମୁଁ ତୋ ପାଖରେ ସବୁବେଳେ ଅଛି, ତୁମ ଘରକୁ ଚାଲେ, ମୋ ଘରେ ଆଜିଠୁ ତୁ ରହିବୁ। ଏହା କହି ଗୋପାଳ ରିତୁକୁ ତା ସହ ନିଜ ଘରକୁ ନେଇଗଲା। ସମୟ ବିତି ଚାଲିଲା, କିନ୍ତୁ ରୋହିତର ନଜର ସବୁବେଳେ ରିତୁ ଉପରେ ରହୁଥିଲା। ସେଦିନ ରିତୁ ନିଜ ରୁମରେ ଶୋଇଥାଏ, ହଠାତ୍ ରୋହିତ ମଦ ପିଇ ରିତୁ ରୁମକୁ ପଶିଗଲା। ରିତୁ ରୋହିତର ଏଭଳି ଅବସ୍ଥା ଦେଖି ବହୁତ ଡରିଗଲା। ସେତେବେଳକୁ ରୋହିତ ହୋସରେ ନଥାଏ। ରୋହିତ ଟଳମଳ ହୋଇ ରିତୁ ପାଖକୁ ଗଲା ଓ କହିଲା, ଆରେ ରିତୁ, ଆଜି ତୁ ତ ବହୁତ ସୁନ୍ଦରୀ ଦେଖାଯାଉଛୁ, ମୋ ପାଖକୁ ଆଲୋ ଆଲୋ। ରୋହିତ ଏହା କହି ରିତୁକୁ ଧରି ପକାଇଲା, କିନ୍ତୁ ରୋହିତ ଜାଣିନଥିଲା ଯେ ତାର ବାପା କବାଟ ପାଖରେ ଲୁଚି ତାର ସବୁ କାର୍ଯ୍ୟକଳାପ ଦେଖୁଥିଲେ। ଗୋପାଳ ବାବୁ ଏହା ଦେଖି ବହୁତ ରାଗିଗଲେ ଓ ରୋହିତ ପାଖକୁ ଯାଇ ତାକୁ ଗୋଟିଏ ଶକ୍ତ ଚାପୁଡ଼ା ମାରିଲେ। ପୁଅର ଏଭଳି କାମ ଦେଖି ଗୋପାଳ ବାବୁ ନିଷ୍ପତ୍ତି ନେଲେ ଯେ ରୋହିତକୁ ରିତୁ ସହ ବିବାହ କରିଦେବେ। କିଛି ଦିନ ଭିତରେ ଗୋପାଳ ବାବୁ ରୋହିତକୁ ରିତୁ ସହ ବିବାହ କରିଦେଲେ। ସେଇଦିନ ଠାରୁ ରୋହିତ ନିଜର ଭୁଲ ବୁଝିପାରିଲା ଓ ରିତୁ ସହ ସୁଖରେ ଘର ସଂସାର କରି ରହିଲା।